ଏମିତି 2 ବର୍ଷ ବିତିଗଲା ପରେ ମଧ୍ୟ ଝିଅଟି ସେ କାଗଜଟିର ଉତ୍ତର ଦେଇନଥିଲା। ଝିଅଟି ପଢ଼ାପଢ଼ିରେ ବ୍ୟସ୍ତ ଥାଏ। ଛୁଟି ପଡ଼ିଗଲା। ଝିଅଟି ଘରକୁ ଆସିଲା। ପୁଅଟି ତା କଲ୍କୁ ଅପେକ୍ଷା କରିଥାଏ। ଝିଅଟି ସମୟ ଦେଖି ଫୋନ୍ କଲା, କିନ୍ତୁ ପୁଅର ମନ ବହୁତ ଦୁଃଖ ଥିଲା। ଝିଅଟି କ'ଣ କରିବ, କ'ଣ କରିବ ଜାଣି ନପାରିବାରୁ ତାକୁ ପ୍ରପୋଜ୍ କରିଦେଲା। ପୁଅର ଖୁସି କହିଲେ ନ ସରେ। ଖୁସିରେ ସବୁ ଦୁଃଖ ଭୁଲିଗଲା ଆଉ ସିଏ ମଧ୍ୟ "I love you" କହିଲା। 2 ବର୍ଷ ଅପେକ୍ଷାର ଅନ୍ତ ଘଟିଲା। ପୁଅଟି କହିଲା, "ମୋତେ କେବେ ଛାଡ଼ିକି ଯିବନି ତ?" ଝିଅଟି କହିଲା, "ନା।" ଏମିତି ବହୁତ କଥା ହେଲେ। ସତେ ଯେମିତି ଦୁନିଆର ସବୁ ଖୁସି ତାଙ୍କ ପାଦ ତଳେ ଅଜାଡ଼ି ହୋଇଗଲା। ରାତି ସାରା ଦୁହିଁଙ୍କୁ ନିଦ ଲାଗୁନଥାଏ। ଦୁହେଁ ଦୁହିଁଙ୍କ ଭାବନାରେ ହଜି ଯାଇଥାନ୍ତି। ଏମିତି ସେମାନଙ୍କ ପ୍ରେମ କାହାଣୀ ଆଗକୁ ବଢ଼ିଲା। ଦୁହେଁ ବହୁତ ଖୁସି ଥିଲେ। ଝିଅଟିର ଏକ୍ଜାମ୍ ମଧ୍ୟ ସରିଗଲାଣି। ସିଏ ଘରକୁ ଚାଲି ଆସିଲା। ଦିନେ ସନ୍ଧ୍ୟାରେ ଝିଅଟି କଲ୍ କରିଥିଲା। ପୁଅ କହିଲା, "ମୁଁ ତୁମକୁ ଲଭ୍ କରେନି, ଆଉ ଗୋଟେ ଝିଅକୁ ଲଭ୍ କରେ।" ପୁଅଟି କହିଲା, "ମୋତେ ଭୁଲିଯାଅ ତମେ।" ସେ ଜାଣିନଥିଲା ମିଛ କହିକି ତାକୁ ହରାଇ ଦେବ ବୋଲି। ପୁଅଟି ତାକୁ ତା ନମ୍ବର ବ୍ଲକ୍ କରିବାକୁ କହିଲା। ଝିଅଟି ସତରେ ବ୍ଲକ୍ କରିଦେଲା। ଏମିତି ଦୁହିଁଙ୍କ କଥାବାର୍ତ୍ତା ବନ୍ଦ ହୋଇଗଲା। ପୁଅଟି ବହୁତ କାନ୍ଦିଲା। ଝିଅଟି ମଧ୍ୟ ମନେ ମନେ ବହୁତ କାନ୍ଦୁଥାଏ। ପୁଅଟି ବହୁତ ଚେଷ୍ଟା କରୁଥିଲା କଣ୍ଟାକ୍ଟ କରିବାକୁ, ହେଲେ ବିଫଳ ହେଲା। ସବୁଦିନ କଲ୍ କରେ, ହେଲେ ଫୋନ୍ ଲାଗୁନଥାଏ। ପ୍ରେମ କାହାଣୀ ଆରମ୍ଭ ହୋଇନଥିଲା, ହେଲେ ସମାପ୍ତ ହୋଇଗଲା। ଏମିତି 5 ବର୍ଷ ବିତିଗଲା। ହଠାତ୍ ଦିନେ ପୁଅର କଲ୍ ଆସିଲା। ଅନନୋନ୍ ନମ୍ବର ଦେଖି ଝିଅଟି କହିଲା, "କିଏ କହୁଛ?" ସେଇ ପୁଅ ଜାଣିପାରିବାରୁ ଆଖିରେ ଧାର ଧାର ଲୁହ ଆସିଗଲା। ହେଲେ ଦୁର୍ଭାଗ୍ୟର କଥା, ସେତେବେଳକୁ ଝିଅର ବାହାଘର ହୋଇସାରିଥିଲା। ପୁଅ ମଧ୍ୟ ବହୁତ କାନ୍ଦିଲା। ମଜାକ କରୁଥିଲି ବୋଲି କହିଲା, ହେଲେ ସବୁ ସରିଯାଇଥିଲା। 6 ବର୍ଷ ଭିତରେ ପ୍ରଥମ ଦେଖା ହିଁ ଥିଲା ଶେଷ ଦେଖା। କାହାଣୀ ଆରମ୍ଭ ନ ହେଉଣୁ ଶେଷ ହୋଇଗଲା। ଦୁହେଁ ନିଜ ନିଜ ଲାଇଫରେ ଖୁସିରେ ରହିଲେ। ଏମିତି ନୂଆ ନୂଆ ଲଭ୍ ଷ୍ଟୋରି ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।